ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ସୁଜାତା ବ୍ଲଗ୍କୁ ସ୍ୱାଗତ। ଆଜି ରାତିରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ତ 12ଟା ପୂର୍ବରୁ ହିଁ ଆମକୁ ଖାଇବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ 12ଟା ପୂର୍ବରୁ ଖାଇ ପୁରା ରେଷ୍ଟ ନେଇଯାଇ ଉଠି ପଡ଼ିଥିଲି ସନ୍ଧ୍ୟା ବେଳକୁ। ମୋ ପାଖକୁ ସେତେବେଳେ ଗୋଟେ ପିଲା ପଢ଼ିବା ପାଇଁ ପଳେଇ ଆସିଲା। ତ ତାକୁ ଟିକେ ମ୍ୟାଥମେଟିକ୍ ବୁଝେଇ ଦେଇକି ତାକୁ କିଛି ଟାସ୍କ ଦେଇ ଦେଇଥିଲି। ଆଉ ସେ ଟାସ୍କକୁ ବି କମ୍ପ୍ଲିଟ୍ କରିକି ସେ ମୋତେ ଦେଖେଇ ଦେଇଥିଲା। ତ ସେ ମୋ ବୁଝେଇବା ଶୈଳୀ କେମିତି ଥିଲା, ସେ କି ବୁଝିଛି କେମିତି, ତ ମୁଁ ଜାଣିବା ପାଇଁ ସେଥିପାଇଁ ତାକୁ ଟାସ୍କ ଦେଇଥିଲି। ତ ସେ ଟାସ୍କ କମ୍ପ୍ଲିଟ୍ କରିକି ବି ମୋତେ ଦେଇ ଦେଇଥିଲା। ମୋତେ ବହୁତ ଖୁସି ଲାଗିଲା, ମୁଁ ଭଲ ଭାବେ ବୁଝେଇଛି ବୋଲି ସେ ବୁଝିପାରିଛି। ତ ତା ସେଥିପାଇଁ ତା ଖାତାରେ ମୁଁ ଟିକେ ଭେରି ଗୁଡ଼୍ ବୋଲି ଲେଖିଦେଲି ଆଉ ସେ ଖୁସି ହେବା ପାଇଁ। ଆଜି ଯେହେତୁ ରନ୍ଧା ଖାଦ୍ୟ ଖାଇବା ମନା, ତ ସେଥିପାଇଁ ମୁଁ ଯେତେ ସବୁ ଅଇଁଠା ବାସନ ଥିଲା, ତାକୁ ତ ଆଉ ବ୍ୟବହାର କରାଯିବନି। ତ ତାକୁ ଧୁଆଧୁଇ କାମ ସାରି ଦେଇଥିଲି। ଆଉ ସକାଳୁ ଯେମିତି ଅଧିକ ପରିଶ୍ରମ କରିବାକୁ ପଡ଼ିବନି, ତ ମୁଁ ସବୁ କାମ ସାରି ହିଁ ଦେଇଥିଲି ସନ୍ଧ୍ୟା ସମୟରୁ। ରାତିରେ ତ ଆମକୁ ଶୁଖିଲା ଖାଦ୍ୟ ଖାଇବାକୁ ହେବ। ଆମର ତ କ୍ଷୀର ପାଉଁରୁଟିରେ ଚଳିଗଲା। ଆଉ ଆପଣ କ'ଣ ସବୁ ଶୁଖିଲା ଜିନିଷ ଖାଇଲେ, କମେଣ୍ଟରେ ଲେଖିବେ। ରାତି ସାରା ତ ମୋତେ ଭୋକ ହେବ ବୋଲି ଭାବିଥିଲି, କିନ୍ତୁ ଆରାମସେ ଶୋଇପଡ଼ିଲି, ଭୋକ ନାହିଁ। କିନ୍ତୁ ସକାଳୁ ଉଠିବାକୁ ବାବାଲୋ କି ଭୋକ! ସେଥିପାଇଁ ମୁଁ ଗାଧୁଆ ପାଧୁଆ ସାରି ଖାଇ ଦେଇଥିଲି ବିସ୍କିଟ୍। ତାପରେ ମୁଁ ନିଆଁ ଜାଳି ବସେଇ ଦେଇଥିଲି ଭାତ। ଆପଣମାନେ ସବୁ କେମିତି କଲେ, ଆପଣମାନେ କମେଣ୍ଟରେ କହିବେ। ରହିଲି।